ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜୀବ ବିଜ୍ଞାନର ସମେଟିଭ୍ ଟୁର ସିଲାବସ୍ରେ ଯେଉଁ ଅଛି ଆମର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, ତାର ଆମେ 20ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍, ଅନୁବଂଶ ବିଜ୍ଞାନର ଜନକ କିଏ? ଅପସନ୍ ଏ ଲାମାର୍କ, ବିରେ ଡାରୁଇନ୍, ସିରେ ମେଣ୍ଡେଲ, ଡିରେ ବ୍ଲାକମ୍ୟାନ୍। ଆର ଆନ୍ସର୍ ହେବ ଅପସନ୍ ସି ମେଣ୍ଡେଲ। 2 ନମ୍ବର କ୍ୱେଶ୍ଚିନ୍, ମାତା ପିତାଙ୍କ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ? ଅପସନ୍ ଏ ବିଭେଦାୟନ, ବିରେ ବଂଶାନୁକ୍ରମ, ସିରେ ନବୋଦ୍ଭାବନ, ଡିରେ ଜୀବ ବିବର୍ତ୍ତନ, ଜୈବ ବିବର୍ତ୍ତନ। ଆର ଆନ୍ସର୍ ହେବ ଅପସନ୍ ବି ବଂଶାନୁକ୍ରମ। 3 ନମ୍ବର କ୍ୱେଶ୍ଚିନ୍, କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? ଅପସନ୍ ଏ ଯୁଗ୍ମକ, ବିରେ ଯୁଗ୍ମଜ, ସିରେ ରକ୍ତ, ଡିରେ ଏଗୁଡ଼ିକ ସମସ୍ତ। ଆର ଆନ୍ସର୍ ହେବ ଅପସନ୍ ଏ ଯୁଗ୍ମକ। 4 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ ମଟର ଗଛ ଉପରେ ଗବେଷଣା କରି କ'ଣ ପାଇଥିଲେ? ଅପସନ୍ ଏ ବିକଳ୍ପୀ ଗୁଣ, ବିରେ ବିଭିନ୍ନ ଲକ୍ଷଣ, ସିରେ ବିବିଧତା ବୃଦ୍ଧିର କାରଣ, ଡିରେ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର। ଆର ଆନ୍ସର୍ ହେବ ଅପସନ୍ ଡି ବଂଶାନୁକ୍ରମ ସମ୍ପର୍କିତ ସୂତ୍ର। 5 ନମ୍ବର କ୍ୱେଶ୍ଚିନ୍, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? ଅପସନ୍ ଏ ସ୍ୱପରାଗଣ, ବିରେ ପରପରାଗଣ, ସିରେ ମଟର ଗଛ, ଡିରେ କୃତ୍ରିମ ସଂକରଣ। ଆର ଆନ୍ସର୍ ହେବ ଅପସନ୍ ଡି କୃତ୍ରିମ ସଂକରଣ। 6 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରିଥିଲେ ତାକୁ କ'ଣ କହିଥିଲେ? ଅପତ୍ୟ ପିଢ଼ି ବା ଏଫ୍ ୱାନ୍ ପିଢ଼ି, ବିରେ ପୈତୃକ ପିଢ଼ି, ସିରେ ଦ୍ୱିତୀୟ ଅପତ୍ୟ ପିଢ଼ି, ଡିରେ ବିକଳ୍ପୀ ଯୋଡ଼ି। ଆର ଆନ୍ସର୍ ହେବ ଅପସନ୍ ବି ପୈତୃକ ପିଢ଼ି। 7 ନମ୍ବର କ୍ୱେଶ୍ଚିନ୍, କେତେ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ମେଣ୍ଡେଲ ଦୁଇ ସଂକରଣ ପରୀକ୍ଷଣ କରିଥିଲେ? ଅପସନ୍ ଏ 1, ବିରେ 10, ସିରେ 2, ଡିରେ 23। ଆର ଆନ୍ସର୍ ହେବ ଅପସନ୍ ସି 2। 8 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରୁ ପ୍ରମାଣିତ ନିୟମଟି କ'ଣ? ଅପସନ୍ ଏ ସ୍ୱାଧୀନ ଅପବିହୁନ ନିୟମ, ବିରେ ଏକ ଗୁଣ ନୀତି, ସିରେ ପୃଥକୀକରଣ ନିୟମ, ଡିରେ ପ୍ରଭାବୀ ଗୁଣ ନୀତି। ଆର ଆନ୍ସର୍ ହେବ ଅପସନ୍ ଏ କ'ଣ ସ୍ୱାଧୀନ ଅପବିହୁନ ନିୟମ। 9 ନମ୍ବର କ୍ୱେଶ୍ଚିନ୍, ମଟର ଗଛ ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? କେଉଁଟା ଅପ୍ରଭାବୀ କାରକ? ସେଇଟା ହେଲା ଅପସନ୍ ଏ ଡେଙ୍ଗା, ବିରେ ଗେଡ଼ା, ସିରେ ହଳଦିଆ, ଡିରେ ଗୋଲ। ଆର ଆନ୍ସର୍ ହେବ ଅପସନ୍ ବି ଗେଡ଼ା। 10 ନମ୍ବର କ୍ୱେଶ୍ଚିନ୍, କେଉଁ ପରୀକ୍ଷଣ ପାଇଁ ମେଣ୍ଡେଲ ଏକ ଯୋଡ଼ା ବିକଳ୍ପୀ କାରକ ନେଇଥିଲେ? ଅପସନ୍ ଏ ଦୁଇ ସଂକରଣ, ବିରେ ବଂଶାନୁକ୍ରମ, ସିରେ ବିଭେଦାୟନ, ଡିରେ ଏକ ସଂକରଣ। ଆର ଆନ୍ସର୍ ହେବ ଅପସନ୍ ଡି ଏକ ସଂକରଣ। 11 ନମ୍ବର କ୍ୱେଶ୍ଚିନ୍, ଏକ ସଂକରଣ ପରୀକ୍ଷାରେ କେଉଁ ପିଢ଼ିରେ ପ୍ରଭାବୀ ଗୁଣ ଅଧିକ ବିକଶିତ ହୋଇଥାଏ? ଅପସନ୍ ଏ ପ୍ରଥମ ଅପତ୍ୟ ପିଢ଼ି, ବିରେ ତୃତୀୟ ଅପତ୍ୟ ପିଢ଼ି, ସିରେ ଦ୍ୱିତୀୟ ଅପତ୍ୟ ପିଢ଼ି, ଡିରେ ପୈତୃକ ପିଢ଼ି। ଆର ଆନ୍ସର୍ ହେବ ଅପସନ୍ ସି ଦ୍ୱିତୀୟ ଅପତ୍ୟ ପିଢ଼ି। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ସଂକରଣ ପରୀକ୍ଷଣର ଅନୁପାତ କେତେ? ଅପସନ୍ ଏ 1:3, ବିରେ 3:1, ସିରେ 9:3:3:1, ଡିରେ 3:2:2:1। ଆର ଆନ୍ସର୍ ହେବ ଅପସନ୍ ବି କ'ଣ 3:1। ଏକ ସଂକରଣ ପରୀକ୍ଷଣର ଅନୁପାତ ହେଉଛି କ'ଣ 3:1। 13 ନମ୍ବର କ୍ୱେଶ୍ଚିନ୍, ଦୁଇ ସଂକରଣ ପରୀକ୍ଷଣରେ ଏଫ୍ ଟୁ ପିଢ଼ିରେ କେତେ ପ୍ରକାରର ଦୃଶ୍ୟ ରୂପ ମିଳିଥାଏ? ଅପସନ୍ ଏ 3, ବିରେ 9, ସିରେ 4, ଡିରେ 16। ଆର ଆନ୍ସର୍ ହେବ ଅପସନ୍ ସି 4। 4 ପ୍ରକାରର ରୂପ ଦୃଶ୍ୟମାନ ହୋଇଥାଏ। 14 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ ତାଙ୍କ ପରୀକ୍ଷାରୁ ମଟର ଗଛ କେତୋଟି ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? ଅପସନ୍ ଏ 5 ଯୋଡ଼ା, ବିରେ 7 ଯୋଡ଼ା, ସିରେ 3 ଯୋଡ଼ା, ଡିରେ 16 ଯୋଡ଼ା। ଆର ଆନ୍ସର୍ ହେବ ଅପସନ୍ ବି 7 ଯୋଡ଼ା। 15 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ଗେଡ଼ା ଗଛରୁ ସର୍ବଦା ଗେଡ଼ା ଗଛ ଉପୁଜିଥାନ୍ତି କାହିଁକି? ଅପସନ୍ ଏ ପ୍ରଭାବୀ କାରକ ନଥିବାରୁ, ବିରେ ଅପ୍ରଭାବୀ କାରକ ନଥିବାରୁ, ସିରେ ପ୍ରଭାବୀ କାରକ ଥିବାରୁ, ଡିରେ ଅପ୍ରଭାବୀ କାରକ ଦୁର୍ବଳ ଯୋଗୁଁ। ଆର ଆନ୍ସର୍ ହେବ ଅପସନ୍ ଏ ପ୍ରଭାବୀ କାରକ ନଥିବାରୁ। ନମ୍ବର କ୍ୱେଶ୍ଚିନ୍, ବଂଶାନୁକ୍ରମ କେଉଁ ନୀତି ଅନୁଯାୟୀ ପ୍ରଭାବୀ କାରକଟିର ପ୍ରଭାବ ପରିଲକ୍ଷିତ ହୋଇଥାଏ? ଅପସନ୍ ଏ ଏକକ ଗୁଣ ନୀତି, ବିରେ ପୃଥକକରଣ ନିୟମ, ସିରେ ପ୍ରଭାବୀ ଗୁଣ ନୀତି, ଡିରେ ସ୍ୱାଧୀନ ଅପବିହୁନ ନିୟମ। ଆର ଆନ୍ସର୍ ହେବ ଅପସନ୍ ସି ପ୍ରଭାବୀ ଗୁଣ ନୀତି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପୃଥକୀକରଣ ନିୟମଟି କ'ଣ ସୂଚାଏ? ଅପସନ୍ ଏ କାରକ ଗୁଡ଼ିକ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ବିରେ ଦୁଇଟି ବିକଳ୍ପୀ କାରକ ମଧ୍ୟରୁ ପ୍ରଭାବୀ କାରକଟି ପରିଲକ୍ଷିତ ହୋଇଥାଏ, ସିରେ ଗୁଣ ଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ, ଡିରେ ଏଫ୍ ଟୁ ପିଢ଼ିରେ ଅପ୍ରଭାବୀ କାରକଟି ପ୍ରକଟ ହେଉନଥିଲେ ମଧ୍ୟ ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଆର ଆନ୍ସର୍ ହେବ କ'ଣ? ପୃଥକୀକରଣ ନିୟମଟି ହେଲା ଅପସନ୍ ଡି ଏଫ୍ ଟୁ ପିଢ଼ି ଅପ୍ରଭାବୀ କାରକଟି ପ୍ରକଟ ହେଉନଥିଲେ ମଧ୍ୟ ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। 18 ନମ୍ବର କ୍ୱେଶ୍ଚିନ୍, ଦୁଇ ସଂକରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? ଅପସନ୍ ଏ ପୃଥକୀକରଣ ନିୟମ, ବିରେ ପ୍ରଭାବୀ ଗୁଣନୀତି, ସିରେ ସ୍ୱାଧୀନ ଅପବିହନ ନିୟମ, ଡିରେ ଏକକ ଗୁଣନୀତି। ଆର ଆନ୍ସର ହେବ ଅପସନ୍ ସି, ସ୍ୱାଧୀନ ଅପବିହନ ନିୟମ। 19 ନମ୍ବର କ୍ୱେଶ୍ଚିନ୍, ତିନୋଟି ବିକଳ୍ପୀକରଣ ଦ୍ୱାରା ଏଫ୍ ଟୁ ପିଢ଼ିରେ ଆଠ ପ୍ରକାର ଗୁଣ ବିକଶିତ ହେଉଥିଲେ ଏଫ୍ ଟୁ ପିଢ଼ିର ଜିନୀୟ ଅନୁପାତ କେତେ ହେବ? Option A 1:2:1:1ର whole square, ବିରେ 1:2:1ର ପାୱାର ହେଉଛି କ'ଣ ଏନ୍ ଏ, ସିରେ 1:2:1:2:1ର ପାୱାର ହେବ ଥ୍ରୀ, ଡିରେ 1:2:1। ଆର ଅନୁପାତର ଆନ୍ସର କ'ଣ ହେବ? ଅପସନ୍ ବି, 1:2:1ର ପାୱାର ହେଉଛି ଏନ୍। 20 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲଙ୍କ କଳ୍ପିତ କାରକକୁ ଜିନ୍ ବୋଲି କିଏ ନାମିତ କରିଥିଲେ? ଅପସନ୍ ଏ ଲାମାର୍କ, ବିରେ ଜୋହାନସନ୍, ସିରେ ଡାରୱିନ୍, ଡିରେ ହାଲଡେନ୍। ଆର ଆନ୍ସର ହେବ ଅପସନ୍ ବି, ଜୋହାନସନ୍। 21 ନମ୍ବର କ୍ୱେଶ୍ଚିନ୍, ଜିନ୍ କାହାର ଅଂଶ ବିଶେଷ? ଅପସନ୍ ଏ ଡିଏନ୍ଏ, ବିରେ ଆର୍ଏନ୍ଏ, ସିରେ କ୍ରୋମୋଜୋମ୍, ଡିରେ ନ୍ୟଷ୍ଟି। ଆର ଆନ୍ସର ହେବ ଅପସନ୍ ଏ ଡିଏନ୍ଏ। 21 ନମ୍ବର ଏଠି ଡବଲ, ଏଠି ନମ୍ବର ମିଷ୍ଟେକ୍ ଅଛି। 22 ନମ୍ବର ଦେଖ, ସେକ୍ସ କ୍ରୋମୋଜୋମ୍ର ଭୂମିକା କ'ଣ? ଅପସନ୍ ଏ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କରିବା, ବିରେ ସନ୍ତାନର ଉଚ୍ଚତା ନିର୍ଦ୍ଧାରଣ କରିବା, ସିରେ ସନ୍ତାନର ରଙ୍ଗ ନିର୍ଦ୍ଧାରଣ କରିବା, ଡିରେ ସନ୍ତାନର ବିଭିନ୍ନ ଲକ୍ଷଣ ପ୍ରକାଶ କରିବା। ଆର ଆନ୍ସର କ'ଣ ହେବ? ଅପସନ୍ ବି, ସନ୍ତାନର ଉଚ୍ଚତା ନିର୍ଦ୍ଧାରଣ କରିବା। ଜୀବନର ଅଜୈବିକ ପଦାର୍ଥରୁ ସୃଷ୍ଟି ହୋଇଛି ବୋଲି କିଏ ମତବ୍ୟକ୍ତ କରିଥିଲେ? ଅପସନ୍ ଏ ମିଲର ଓ ୟୁରେ, ବିରେ ଓପାରିନ୍ ଓ ହାଲଡେନ୍, ସିରେ ସିଲଡେନ୍ ଓ ସ୍ୱାନ୍, ଡିରେ ଲାମାର୍କ ଓ ଡାରୱିନ୍। ଆର ଆନ୍ସର ହେବ ଅପସନ୍ ବି, ଓପାରିନ୍ ଓ ହାଲଡେନ୍। 23 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ କନ୍ୟା ସନ୍ତାନ ଜାତ ହୁଏ? ଅପସନ୍ ଏ ଡିମ୍ବାଣୁ ସହ ୱାଇ ଗୁଣସୂତ୍ର କିମ୍ବା ଥିବା ଶୁକ୍ରାଣୁର ମିଳନ ହେଲେ, ବିରେ ଶୁକ୍ରାଣୁର ୱାଇ ଗୁଣସୂତ୍ର ଓ ଡିମ୍ବାଣୁର ଏକ୍ସ ଗୁଣସୂତ୍ର, ସିରେ ଡିମ୍ବାଣୁର ଏକ୍ସ ଗୁଣସୂତ୍ର ଓ ଶୁକ୍ରାଣୁର ଏକ୍ସ ଗୁଣସୂତ୍ର ସମାୟନ ହେଲେ, ଡିରେ ଉପରୋକ୍ତ ସବୁଗୁଡ଼ିକ ଠିକ୍। ଆର ଆନ୍ସର କ'ଣ ହେବ? ଅପସନ୍ ସି, ଡିମ୍ବାଣୁର ଏକ୍ସ ଗୁଣସୂତ୍ର ଆଉ ଶୁକ୍ରାଣୁର ଏକ୍ସ ଗୁଣସୂତ୍ର ସମାୟନ ହେଲେ ଆମର କନ୍ୟା ସନ୍ତାନ ଜାତ ହୋଇଥାଏ। 24 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଜୈବ ବିବିଧତା, ବିରେ ପ୍ରାକୃତିକ ଉଦ୍ବରଣ, ସିରେ ଅଜୈବ ବିବର୍ତ୍ତନ, ଡିରେ ଜୈବ ବିବର୍ତ୍ତନ। ଆର ଆନ୍ସର ହେବ ଅପସନ୍ ଡି, ଜୈବ ବିବର୍ତ୍ତନ। 25 ନମ୍ବର କ୍ୱେଶ୍ଚିନ୍, ୱାଇ ଗୁଣସୂତ୍ର ବହନ କରିଥିବା ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନରୁ କେଉଁ ପ୍ରକାର ସନ୍ତାନ ଜାତ ହୁଏ? ଅପସନ୍ ଏ ପୁତ୍ର, ବିରେ କନ୍ୟା, ସିରେ କଳା, ଡିରେ ଉଚ୍ଚ। ଆର ଆନ୍ସର ହେବ ଅପସନ୍ ଏ ପୁତ୍ର। 26 ନମ୍ବର କ୍ୱେଶ୍ଚିନ୍, ମଣିଷର ଗୋଟିଏ କୋଷରେ କେତୋଟି ଅଟୋଜୋମ୍ ରହିଛି? ଅପସନ୍ ଏ ଦୁଇ ଯୋଡ଼ା, ବିରେ 23 ଯୋଡ଼ା, ସିରେ 22 ଯୋଡ଼ା, ଡିରେ ଏକ ଯୋଡ଼ା। ଆର ଆନ୍ସର ହେବ ଅପସନ୍ ସି, 22 ଯୋଡ଼ା। ଆଜି ପାଇଁ 26ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସରିଯାଇଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ 26ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.